ଦେଖନ୍ତୁ ବନ୍ଧୁମାନେ, ଏଠି ଆପଣଙ୍କର ସଚେତନତା ପାଇଁ ଗ୍ୟାସ୍ରେ ନିଆଁ ଲଗାଇ ଦେଖାଇ ଦିଆଯାଉଛି। ଆମେ ସମସ୍ତେ ଗ୍ୟାସ୍ ବ୍ୟବହାର କରୁଛନ୍ତି, କିନ୍ତୁ ସାମାନ୍ୟ ବ୍ୟତିକ୍ରମ ପାଇଁ ଆମର ମୂଲ୍ୟବାନ ଜୀବନରେ ହାନି ଘଟିଥାଏ। ଗ୍ୟାସ୍ ଏପରି ଯେ ପାଣି, କାଦୁଅ, ବାଲିରେ କେବେ ବି ଲିଭି ନଥାଏ। ଏପରି ହେଲେ ଆଦୌ ଡରି ନଯାଇ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଗ୍ୟାସ୍ ଟାଙ୍କି ଏତେ ପତଳା ନୁହେଁ ଯେ ସଙ୍ଗେ ସଙ୍ଗେ ଫାଟିଥାଏ। ଏହା ଭାରତ ସରକାରଙ୍କର ସ୍ୱୀକୃତି ତଥା ତନଖି ହୋଇ ଆସିଥାଏ। ଏହାକୁ ଅଖା, କପଡ଼ା, କନ୍ଥା ଦ୍ୱାରା ମଧ୍ୟ ଆୟତ୍ତ କରିହୁଏ। ଆସନ୍ତୁ ଦେଖିବା ଓ ସାହସର ସହିତ ମୁକାବିଲା କରିବା। ଦେଖିଲେ ତ, ଏଠି ଦେଖନ୍ତୁ ଛୁଆଟିଏ କିପରି ଡରି ଯାଉଛି ଏବଂ ତାର ବାପା କିପରି ନିଆଁକୁ ଆୟତ୍ତ କରୁଛି। ଏଲ୍ପିଜି ଗ୍ୟାସ୍ର ଯେକୌଣସି ପ୍ରକାର ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆସନ୍ତୁ, ମୁଁ କିଛି କୌଶଳ ଶିଖାଇବା ପାଇଁ ଆପଣଙ୍କୁ ଏକ ତାଲିମ କେନ୍ଦ୍ରକୁ ନେଇଯାଉଛି। ଦେଖନ୍ତୁ, କେତେ ସହଜ ଉପାୟରେ ନିଜର ଟିପ ମାଧ୍ୟମରେ ମଧ୍ୟ ନିଆଁକୁ କିପରି କଣ୍ଟ୍ରୋଲ କରିହେଉଛି। ପାଇପ୍କୁ ମୋଡ଼ିକି ଧରିକି ଗ୍ୟାସ୍ ପ୍ରବାହକୁ ବନ୍ଦ କରିପାରିଲେ ମଧ୍ୟ ନିଆଁକୁ ଅତି ସହଜ ଉପାୟରେ ଆପଣ ଲିଭାଇ ପାରିବେ। ଦେଖିଲେ, ରେଗୁଲେଟରର ମୂଳରୁ ଯଦି ନିଆଁ ଜଳୁଥାଏ, ଟିପ ମାଧ୍ୟମରେ ମଧ୍ୟ ନିଆଁକୁ ଅତି ସହଜରେ ଲିଭାଇ ପାରିବେ। ଦେଖିଲେ, ରୋଷେଇ ଘରେ ବାଲ୍ତି ସାଧାରଣତଃ ସମସ୍ତଙ୍କର ଥାଏ। ତେଣୁ ଦେଖନ୍ତୁ, ବାଲ୍ତି ମାଧ୍ୟମରେ ମଧ୍ୟ ନିଆଁକୁ କିପରି କଣ୍ଟ୍ରୋଲ କରିହେଉଛି। ଆଦୌ ଡରି ନଯାଇ ଆଉ ଗୋଟିଏ ଉପାୟ ଦେଖନ୍ତୁ। ଅଖା ଅଖା ମାଧ୍ୟମରେ ମଧ୍ୟ ନିଆଁକୁ କିପରି କଣ୍ଟ୍ରୋଲ କରିହେଉଛି। ବିଭିନ୍ନ ପ୍ରକାର ଉପାୟମାନଙ୍କ ମଧ୍ୟରୁ ବେଡ଼ସିଟ୍ ତ ଖଣ୍ଡେ ହଠାତ୍ ଆପଣ ନିହାତି ପାଇବେ। ବେଡ଼ସିଟ୍ ଖଣ୍ଡେ ମାଧ୍ୟମରେ ମଧ୍ୟ ନିଆଁକୁ ଅତି ସହଜରେ କିପରି କଣ୍ଟ୍ରୋଲ କରିହେଉଛି ଦେଖନ୍ତୁ।